ଦେଖନ୍ତୁ ଇସ୍ରେ ପ୍ରତି ବର୍ଷ ଯେମିତି ଆମର ହଲିଉଡ଼ ଷ୍ଟାର ମାନେ ଆସନ୍ତି, 20,000 ପିଲାଙ୍କ ଭିତରେ ସେମାନେ ଅବିର ଖେଳ ଖେଳିଥାନ୍ତି। ଏଇଟା ଗୋଟେ ପିଲାଙ୍କୁ ବହୁତ ଆନନ୍ଦ ଦେଇଥାଏ ଏବଂ ବେଶୀ ଆନନ୍ଦ ସେ ଷ୍ଟାର ମାନଙ୍କୁ ମିଳିଥାଏ, କାରଣ ସେମାନେ ଏତେ ସଂଖ୍ୟକ ପିଲାଙ୍କ ଭିତରେ ଅବିର ଖେଳିବା ତାଙ୍କ ଜୀବନରେ ଏଇଟା ପ୍ରଥମ ହେଇଥାଏ। ଏ ବର୍ଷ ମଧ୍ୟ ଆୟୋଜିତ ହେଇଛି, ସମସ୍ତ ଷ୍ଟାର ମାନେ ଆସିଛନ୍ତି। ଆପଣ ଦେଖୁଛନ୍ତି ପିଲାମାନେ କେତେ ଆନନ୍ଦ ହେଉଛନ୍ତି, ତେଣୁ ଆମକୁ ବି ବହୁତ ଭଲ ଲାଗୁଛି ଯେ ପିଲାମାନେ ଖୁସି ହେଉଛନ୍ତି। ସୋସିଆଲ ମେସେଜ ଯିବ, ଏଇ ଟାଇପ୍ର ପିଲାମାନଙ୍କୁ ଉତ୍ସାହିତ କରିପାରିଲେ ଆମେ ଜୀବନରେ ବା ପର୍ଟିକୁଲାରି ହୋଲି ପର୍ବ ଯେକୌଣସି ଭଲ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ପିଲାମାନେ ଭବିଷ୍ୟତରେ ମନେ ରଖିବେ, ସୁନାଗରିକ ହେବେ।